ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। ଏଥିରେ କାହାକୁ ଆକ୍ଷେପ କରାଯାଏ ନାହିଁ। ଖରାପ ଲାଗିଲେ ମୋତେ କହିବେ, ଭଲ ଲାଗିଲେ ଅନ୍ୟକୁ। ନମସ୍କାର ଭାଇମାନେ, ମୁଁ ଆପଣଙ୍କୁ ପ୍ରିୟରଞ୍ଜନ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ପଛ ଭିଡ଼ିଓରେ ମୋର ପ୍ରିୟରଞ୍ଜନ ଭାଇ କିଛି ଆଡ଼ଭର୍ଟାଇଜ୍ କଲା ବାୟା ବିଷୟରେ କିଛି କହିଥିଲେ, ଆଉ ମୁଁ ବି ଆଜି କିଛି କହିବାକୁ ଚାହୁଁଛି। ଇଏ ହେଲା ଆମର ଆଡ଼ଭର୍ଟାଇଜ୍ କଲା ବାୟାର ପାର୍ଟ 2। ମୁଁ ଗୋଟିଏ ସଫଲ ଆଡ଼ଭର୍ଟାଇଜ୍ ଏବେ ଦେଖିବେ ଆପଣମାନେ, ବାରମ୍ବାର ଦେଉଛି ଟିଭିରେ ସଫଲ ଆଡ଼ଭର୍ଟାଇଜ୍, ଆଉ ତା ବିଷୟରେ କିଛି କହିବାକୁ ଚାହୁଁଛି। ଆପଣ ଦେଖି ନିଅନ୍ତୁ। ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ। ପୁରୀର ନୌକା ବି ସଫଲର ସ୍ୱାଦ ବାଛେ ରେ। ଛଉ ନାଚୁଥିବା ମୁହଁ ବି ସଫଲର ସ୍ୱାଦ ଆଜି ପାଇ ଯାଇଛି। ପ୍ରତିଟି ଓଡ଼ିଆ ସଫଲର କଥା କହେ ରେ। ସବୁ ସମୟ ଓଡ଼ିଶାର ସ୍ୱାଦ ଚାଖେ ସଫଲର। ଦେଖିଲେ ତ, ସବୁ ଗଳି ସବୁ କନ୍ଦିରେ ସଫଲ ବି ବାସି ଯାଏ ରେ। କେ ସବୁ ଗଳି ସବୁ କନ୍ଦିରେ ସଫଲ ବାସୁଛି କି? ଏହା କ'ଣ ଭାବିଲ ଫଗ ସେଣ୍ଟ? ଆଁ, କହିଲା ସବୁ ଗଳି ସବୁ କେନ୍ଦିରେ ନା ତମ ପ୍ୟାଣ୍ଟ ଭିତରେ? କହିଲା ସବୁ ଗଳି ସବୁ କନ୍ଦି ଭିତରେ। ତ ତମ ବୋପା 14 ପୁରୁଷରେ କେବେ ସଫଲ ଖାଇଥିଲ? ସେଟା ତମମାନେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ ଏଇ ବାବୁସାନ, ଏଇଟା କ'ଣ ରେ ତା ନାଁଟା? ଏଇଟା ସମ୍ବିତି। ତମେ ଲୋକମାନଙ୍କୁ ଏଇଆ ଶିଖଉଛ ନାଇଁ? ସଫଲ ବି ବାସି ଯାଏ ରେ। ସଫଲରେ ବାସିଲେ ପୁରା ଶଳା ଝିଅ ମୁହଁକୁ ଆସିବନି। ଆଁ, ଯାହା ତ ହେଲା ହେଲା, ପୁରୀର ନୌକାରେ ବି ସଫଲ ବାସୁଛି ତା। ମୁଁ ତ କାହିଁ ପୁରୀ ସି ବିଚ୍ ଯାଇଥିଲି, ଗୋଟେ କେହି ସଫଲ ଖାଉନାହାନ୍ତି। ସେ ଗୋଟେ ତ ଭଲ ଓଡ଼ିଆ ଫିଲ୍ମ ବାହାର କରିପାରିବନି। ସବୁ ତ ଲାଷ୍ଟ ଡବିଂ କଲ, ଲାଷ୍ଟରେ ନିଶା ପାଣି ଆଡ଼ଭର୍ଟାଇଜ୍ ବି ଲାଷ୍ଟରେ କଲ। ଆଜିକାଲି ଯୁବ ସମାଜକୁ ଖରାପ କରିବା ଛଡ଼ା ତମର କିଛି ଚିନ୍ତାଧାରା ନାହିଁ। ତମର କ'ଣ ଯାଉଛି? ତମର ତ ଭାଇ ଯିଏ ପଇସା ଦେଲା ତାର ଆଡ଼ଭର୍ଟାଇଜ୍ କଲ। ଭାଇ, ରିକ୍ୱେଷ୍ଟ କରୁଛି, କେହି ସଫଲ ଖାଅନି। ସଫଲ ଖାଇଲା ମାତ୍ରେ ତମର ଆଗକୁ ଭବିଷ୍ୟତ ପୁରା ଫୁଲ୍ ଅନ୍ଧାର। ବର୍ତ୍ତମାନ ଆଉ ଗୋଟେ ଆଡ଼ଭର୍ଟାଇଜ୍ ଆସୁଛି, ଦେଖିବ, ଗୋଟେ ସାବୁନ ବିଷୟରେ ଆସୁଛି। ଆଉ ଆପଣମାନେ ଦେଖି ନିଅନ୍ତୁ ପ୍ରଥମେ ଆଡ଼ଭର୍ଟାଇଜ୍, ତାପରେ ମୁଁ ଏ ବିଷୟରେ କହିବି। ଆଉ ନୂଆ ଉତ୍ତମ ସନ୍ତୁର ପ୍ରଭାବ ଦେଖାଯାଏ ସ୍କିନ୍ ଉପରେ। ନୂଆ ସନ୍ତୁରରେ ଅଛି ବିଶେଷ ନୂଆ ସୁଗନ୍ଧ। ଏହାର ଅତିରିକ୍ତ ମଇଶ୍ଚରାଇଜର୍ସ ଆପଣଙ୍କ ତ୍ୱଚାରେ ଆଣିଥାଏ କୋମଳତା, ଫଳରେ ଆପଣ ଦେଖାଯିବେ ୟଙ୍ଗ ସଦା ସର୍ବଦା। ହେଲେ ହଳଦୀ ଆଉ ଚନ୍ଦନର ଗୁଣ ଭରି ସନ୍ତୁର ସାବୁନ। ସନ୍ତୁର ସାବୁନ ଲଗେଇଲେ ଗୁରା ହେଇଯାଉଛି ସବୁ। ପୁଣି ଆଡ଼ଭର୍ଟାଇଜରେ କହୁଛି ସେଠାରେ ହଳଦୀ ଆଉ ଚନ୍ଦନ ପୁରା ପୁରେଇକିନା ଦେଇ ସାବୁନ ଭିତରେ। ମୁଁ ଗୋଟେ ଫଟୋ ଗୋଟେ ଦେଖାଉଛି, ଦେଖିବ ତ, ଆକୁ ଦେଇକି କେମିତି ହଳଦୀ ଚନ୍ଦନ ଲଗେଇକିନା କେମିତି ଗୁରା କରିଦଉଛ ଜଣା ପଡ଼ିବ। ଏଇ ଯୋଉ ଫଟୋ ଦେଖେଇଲି, ଯଦି ଆକୁ ଯଦି ଗୁରା କରିଦବ, ମୁଇଁ କ'ଣ କରିବି? ପ୍ୟାଣ୍ଟ ଜାଗାରେ ସାର୍ଟ ପିନ୍ଧିବି, ସାର୍ଟ ଜାଗାରେ ପ୍ୟାଣ୍ଟ ପିନ୍ଧିବି। ଭାଇ, ତମକୁ ମିଛ ମତେ ସତ, ନା ନା, ମତେ ସତ ତମକୁ ମିଛ, ନା ଏକାଟା, ଯୋଉଟା ହେଲେ ସମାନ। ମାନେ ଆଡ଼ଭର୍ଟାଇଜ ଦେଲା ମାନେ ମୁଣ୍ଡ ପୁରା ଖରାପ କରିଦଉଛି। ଏଇ ଯୋଉ ମୋ ସାଙ୍ଗ ଗୋଟେ ଅଛି, ତାକୁ ଦେଇ ଗୁରା କରିଦବ ତ ଦେଖି। ତା ନାଁଟା କ'ଣ କହିବି? ନାଁଟା କହିତି ଯେ, ତମେ ଯଦି ଭାଇମାନେ ଯଦି କମେଣ୍ଟ କରିବ, ତାହେଲେ ତା ନାଁଟା କିଏ ବୋଲି ମୁଁ କହିଦେବି। ଶଳା ମତେ ପିଡ଼ିବ ପୁଣି ଯେ। ହଉ, ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ଯିବା। ବର୍ତ୍ତମାନ ଆପଣ ଏଇ ଭିଡ଼ିଓଟି ଦେଖି ନିଅନ୍ତୁ, ତାପରେ ମୁଁ ଏ ବିଷୟରେ କହିବି। ମାନେ ବହୁତ ମଜାଦାର ଭିଡ଼ିଓ। क्या हुआ? स्कूल में सब मुझे छोटी छोटी कह के चिढ़ाते हैं। तुम कहाँ छोटी हो? तुम तो इतनी बड़ी हो और स्ट्रांग भी तो हो ना? छोटी को बनाइए ज्यादा स्ट्रॉन्ग और उसकी चोटी को भी। क्लिनिक प्लस अब 50% ज्यादा। ଦେଖିଲେ ତ ଆପଣମାନେ, କହିଲା, ମା, ମୁଁ କ'ଣ ବାଙ୍ଗରିଟା? ମୋତେ ସ୍କୁଲରେ ସମସ୍ତେ ବାଙ୍ଗରି ବାଙ୍ଗରି ଚିଡ଼ଉଛନ୍ତି। ଆତେ କ'ଣ ଡେଙ୍ଗାଟା? ଆତେ ଏଡ଼ିକି ଟିକେ କ'ଣ ବାଙ୍ଗରି ଚଳେଇବେନି ଆଉ କ'ଣ କିରା ଚଳେଇବେ? ମୋତେ ତ ସ୍କୁଲରେ କହନ୍ତି, ମୁଁ ହିଁ ରାଗେନି, ତୁ ରାଗୁଛି କି ଆମେ? ପୁଣି ତା ମା ତାକୁ ସାହସ ଦେନା କହୁଛି, ଚୁଟିଟା ନମ୍ବେଇକିନା କହୁଛି, ତୁ ନାଇଁ ଏଇ ଯାକେ ତୁଇ ନମ୍ବା। ଶଳା, ମୁଇଁ କ'ଣ ଯଦି ମୁଁ ଯେତେବେଳେ ଆର୍ମି ଇଣ୍ଟରଭ୍ୟୁ ଯାଇଥିଲି, ମୋ ଚୁଟିଟା ହାତେ ହାତ ନମ୍ବେଇକିନା ଟେକି ଦିଆ ହେଇଛି, ଏଟାକୁ ଏଟା ହାଇଟ୍ ବଢ଼ିଯାଏ ମୋର। କହିଲା ପୁଣି କ୍ଲିନିକ୍ ପ୍ଲସ୍ ଲଗେଇଲା, ଚୁଟିଟା ଘାଇଁ ଘାଇଁକିନା ବଢ଼ିଯାଉଛି। ଶଳା, ମୁଁ ଏତେ ଦିନ ଲଗେଇଲେ ଦେଖୁଛନ୍ତି କି ନାହିଁ, ଚୁଟି ନାହିଁ, ଚୁଟି ଛିଣ୍ଡି ଯାଉଛି ପଛେ ବଢ଼ୁନି ଟୋଟାଲି। କୁହନି, ଏମିତି ଆଡ଼ଭର୍ଟାଇଜ୍ ଦେଲା ମୋ ମୁଣ୍ଡ ପୁରାପୁରି ଖରାପ କରିସାରିଲେଣି। କ'ଣ ଦଉଛି ଆଡ଼ଭର୍ଟାଇଜ୍ ଏଇଟା? ମାନେ ଏଇଟା ହିନ୍ଦୀରେ ଆଡ଼ଭର୍ଟାଇଜ୍ଟା, କିନ୍ତୁ ମୁଁ ଏଇଟା ଓଡ଼ିଆରେ ବୁଝେଇଲି, ଖରାପ ହେବେନି ମୋତେ। ହଉ, ଆଜି ବହୁତ ହେଇଗଲା, ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓ ଆଉ ନେକ୍ସଟ କିଛି ମଜାଦାର ଆଡ଼ଭର୍ଟାଇଜମେଣ୍ଟ ନେଇ ଆସିବି ମୁଁ। ଆଡ଼ଭର୍ଟାଇଜମେଣ୍ଟ ନହେଲେ ବି ଅଲଗା କିଛି ମ୍ୟାଟର ଟପିକ୍ ନେଇକି ଆସିବି, ନୂଆ କିଛି କରିବା ପାଇଁ ଚେଷ୍ଟା କରିବି। ଏତିକି ରହୁଛି, ନମସ୍କାର।